କରୋନା ମହାମାରୀର ପ୍ରଭାବରେ ବିଭିନ୍ନ ବର୍ଗର ଲୋକ ପ୍ରଭାବିତ ହୋଇଥିଲେ ମଧ୍ୟ କରୋନାର ପ୍ରଭାବରୁ ବାଦ୍ ପଡ଼ିନାହାନ୍ତି ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଆଦିବାସୀ ବସ୍ତି ଲୋକମାନେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଜୀବିକା ହରାଇଥିବା ଚନ୍ଦକା ସ୍ଥିତ ଗୋଡ଼ିବାରୀ ଗ୍ରାମର ପ୍ରାୟ 70ଟି ଆଦିବାସୀ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଇଏସ୍ଡି ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ। କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ବିଷୟରେ ଅବଗତ କରାଇବା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଏହି ରିଲିଫ କାର୍ଯ୍ୟକ୍ରମରେ ନାଲକୋ ମହିଳା ସମିତିର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ପାତ୍ର, ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ସଙ୍ଗୀତା ଦାସ, ଆଇଏସ୍ଡିର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, ସାମାଜିକ କର୍ମୀ ଡକ୍ଟର ବିକାଶ ଦାସ, ବିନ୍ଦାସ ଚିନୁ ଓ ପ୍ରୀତିନନ୍ଦା ରାଉତରାୟ ପ୍ରମୁଖ ଯୋଗଦେଇ ରିଲିଫ ବଣ୍ଟନ କରିଥିଲେ। ବହୁତ ଗୋଟେ ଭଲ ଅନୁଭୂତି, କାହିଁକି ନା ଆମେ ତ ମୁଁ ପ୍ରାୟ ବସ୍ତି ଅଞ୍ଚଳରେ ଦେଖିଛି, କାମ କରିଛି। ତ ଲୋକମାନେ ଯେଉଁ ପ୍ରକାର କଷ୍ଟରେ ଅଛନ୍ତି, ସେଇଟା ଆମେ ପାଖରୁ ଦେଖୁଛୁ। ତେଣୁ ସିଏ ଯେଉଁ ପ୍ରୟାସଟା କରିଛନ୍ତି, ଏଇଥିରେ ଆମେ ଏଇ ପାଖାପାଖି ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନେ ଏଠି ପଢୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଯେହେତୁ ଏବେ ଯେଉଁ ସିଚୁଏସନ୍ ହେଇଛି, ସମସ୍ତଙ୍କର ନିହାତି ବଞ୍ଚିବାଟା ଦରକାର, ଭଲରେ ବଞ୍ଚିବା ଦରକାର, ମାନେ ଆଟଲିଷ୍ଟ ଖାଇକି ପିଇକି ରହିବା ଦରକାର। ଯୋଉଥିପାଇଁ ଏବେ ଯେହେତୁ ବାହାରେ ସେମାନଙ୍କୁ କିଛି କାମ ନାହିଁ, ତେଣୁ ସେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ ମିଶିକି କରିଛନ୍ତି। ତେଣୁ ଗୋଟେ ବହୁତ ଭଲ ପ୍ରୟାସ। ମତେ ବି ଏଠି ଖୁସି ଲାଗିଲା ଆଉ ଧନ୍ୟବାଦ ଦେବି ଶୁଭଶ୍ରୀ ମ୍ୟାଡାମକୁ। ଏଇଟା ନିଶ୍ଚିତ ଗୋଟେ ସୁନ୍ଦର ପ୍ରୟାସ, ଯୋଉଥିରେ କି ଏଥିରେ ସମସ୍ତଙ୍କୁ ଇନଭଲ୍ଭ କରିଛନ୍ତି। ଆମର ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସମସ୍ତଙ୍କୁ ଇନଭଲ୍ଭ କରିକି କାମଟା କରିଛନ୍ତି। ବହୁତ ସୁନ୍ଦର ପ୍ରୟାସ।